तू पाउच करदेलु तोर एते बाट आगे जा आगु मत टे पचारि पारिलुनी तो मन इच्छा जहाँ चाहलु ता करगलु बापा मु हाँ तू तोरी पाई आज सी मते छोट लोक कहला कुकुर कहला बापा किए तुमको छोट लोक कहले किए तुमको कुकुर कहले किए से लोक प्रताप पट्टनायक सतिक नोरा मा आउ कौन कहला सुनिचो बाबा से आउ कौन कहला मो कुआडे मो झियो देह बिक्री पैसा रे घर चलाउची मो पाई औषध खेलुची काले से घर को बहु करी पठेबा पाई मु तब दी जन को जानी शुणी प्रश्रय देउची बापा से माने कहि देले तमे ताको कथा को विश्वास करि देला सतरे कथा म देह भी का टक्का रे तमे घर चलाउछ सतरे कथा म जीव भी का टक्का रे औषध किणी खाउछ नारे माना ए सब मिछ मो झियो तेरे एते तलक को खची जाई पारे ना बापा ताले सबू जानी सुनी मो पर अभिमान करी जानिची ए घर खर्च तुझे केते कष्ट रे चलाउछु केते कष्ट रे मो पाई मेडिसिन किणी आनुछु दिन राति परिश्रम करी ट्यूशन करूछु राति राति अनिद्रा रही टंका तैयारी करूछु हेले तू आज पर्यंत तो जीवन सहित संग्राम कर चलीचु केबे भी तो जीवन सहित सालिश करिनु ताले काहे कि बापा तमे मते अविश्वासी कल तम झियो उत्साह परे तमर कोन एतिक टिके भरोसा नाही ना विश्वास नाही सबु जानुची सबु बुझुची रे माँ तीन तुंडरे छाड़ी कुकुर बाबूकर आबकर को जीवा आसवाटा लोक चक्षु शिलाउची रे माँ बापा तामाने तमे कौन कहबा को चाहछ मो चिनु भाई को भूली जाए कथा कहबी रखी बाबा हाँ बापा तमे जहाँ कहबा मु सैया करबी तुम मुठो पर हाथ करी हाथ रखी बाबा मु जहाँ कहबी तो क्या करिबो बापा मु तम मुंड पर हाथ रखी कहूची तमे जहाँ कहबा मु सैया करबी आज तो चिनु बाबू को भूली जबो बुझुची रे माँ मोरा गोटे बापा बापा छुआर मन कथा बुझी पारिबिनी हेले तोते भारी कष्ट हब रे माँ भारी कष्ट हेब तोते हेले आज तो पाखरे ए बुढ़ा बापाटा तो भल पाइबा को ठीक मागुची रे माँ तमे जिते बेले चाहूच तम झीर भल पाइबा ताले मु काई मना करेबी मु तुमको कथा दूची बापा मु चिनु भाई को सबु दिन भाई भूली जीबे बापा कहीं ना तमे पर होच मो बापा मु पर तमरी मान सम्मान पाई चिनु भाई को भूली जीबे मु पर
ତମରି ଆଦର୍ଶରେ ଗଢ଼ା ହେଇଛି। ମୁଁ ତମକୁ କଥା ଦଉଛି ବାପା, ଏଇ ମୁହୂର୍ତ୍ତରୁ ମୁଁ ସବୁଦିନ ପାଇଁ ଚିନୁ ଭାଇକୁ ଭୁଲି ଉଷା କଣ ହେଇଛି ମୂଷା? ଆପଣ ସେଦିନ ଆମ ଘରକୁ ଯାଇଥିଲେ, ହଠାତ୍ ଫେରି ଆସିଲେ। ମୋ ଭାଇ କଣ ଆପଣଙ୍କୁ କିଛି କହିଲେ? କଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି? କଣ ହେଇଛି ଉଷା? ମୁଁ ସବୁ କଥା ପଚାରିଲି, ସେ କିଛି କହି ନ କହି ଚାଲିଗଲେ। ଆରେ କଣ ହେଇଛି? କିଛି ଏମିତି ଚୁପଚାପ ଠିଆ ହେଇଛ, ମତେ କିଛି ନ କହିଲେ ମୁଁ ଜାଣିବି କେମିତି? ତମର କିଛି ଜାଣିବା ଦରକାର ନାହିଁ ଚିନୁ ଭାଇ। ମାନେ ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନ ସହିତ ସଂଗ୍ରାମ କରୁଥିଲି, କିନ୍ତୁ ଆଜି ପ୍ରଥମ ଥର ମୁଁ ମୋ ଜୀବନ ସହିତ ସଂଗ୍ରାମ କରିବା ଛାଡ଼ି ଦେଇଛି। କାହିଁକି ନା ମୁଁ ମୋ ଜୀବନ ସହିତ ସାଲିସ କରିବା ଶିଖି ଯାଇଛି। ଉଷା, ଜୀବନ ସହ ସାଲିସ କରି ବଞ୍ଚିବା ଅପେକ୍ଷା ଯେତେ ଦିନ ବଞ୍ଚିଥିବ ଗୋଟେ ଡାଇନୋସର ଭଳି ବଞ୍ଚିବାକୁ ଚେଷ୍ଟା କର। ଆଚ୍ଛା, ମୁଁ ବୁଝିପାରୁନି ତମେ ଏମିତି ସବୁ କଥା ମତେ କହୁଛ କାହିଁକି? ତମର କିଛି ଜାଣିବା ଦରକାର ନାହିଁ ଚିନୁ ଭାଇ। ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ? ସବୁ କଥା ରଖିବି। ନା ନା, ସେମିତି କହିଲେ ହବନି। ତମକୁ ମୋ ମୁଣ୍ଡ ଛୁଇଁ କହିବାକୁ ପଡ଼ିବ। ତୋର କ'ଣ ମୋ ଉପରେ ଭରସା ନାହିଁ? ନାଇଁ ଚିନୁ ଭାଇ, ତମ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। କାହିଁକି ନା ମୁଁ ସେମିତି ଗୋଟେ ଦାମୀ ଜିନିଷ ତମକୁ ମାଗିବି। ଠିକ୍ ଅଛି, ତୋର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା କହିବୁ ମୁଁ ନିଶ୍ଚିତ କଥା ରଖିବି। ତମେ ହଁ କହ ସା, ମାନେ ହଁ କହ। ତମେ ହଁ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ। ତୁ ଏମିତି କ'ଣ କହୁଛୁ ଉଷା? ଏମିତି କ'ଣ କହୁଛୁ? ଆରେ ଦୀପ ଠାରୁ ଶିଖା କ'ଣ କେବେ ଅଲଗା ହେଇପାରେ? ନା ମଇ ଠାରୁ ଚନ୍ଦ୍ର କ'ଣ ଅଲଗା ହେଇପାରେ? ନା ପିଣ୍ଡ ଠାରୁ ପ୍ରାଣ କ'ଣ କେବେ ଅଲଗା ହେଇପାରେ? ନା। ଯଦି ସେଇଟା ନା, ତାହେଲେ ଏଇଟା ସମ୍ଭବ କେମିତି? ହବ ଚିନୁ ଭାଇ, କାହିଁକି ନା ମୁଁ ତମ ପିଣ୍ଡର ପ୍ରାଣ ହେଇପାରିବିନି। ତମ ଭଳି ଶିକାକୁ ଛୁଇଁବାର ଦୀପ ମୁଁ ନୁହେଁ। ମୁଁ ତମ ଦୀପର ମହକ ହେଇପାରିବିନି। କାହିଁକି ତୁ ହେଇପାରିବୁନି? ତୁ ପରା ଦିନେ ମତେ କଥା ଦେଇଥିଲୁ ମୋ କାୟର ସାୟା ହିଁ ତୁ ରହିବୁ। କାହିଁକି ଆଜି ନା କାହିଁକି ମନା କରୁଛୁ? କାହିଁକି ନା ମୁଁ ହଉଛି ଗୋଟେ ବଡର ମଲ୍ଲି। ଗୋଟେ ବଡର ମଲ୍ଲି, ବଣରେ ଫୁଟି ବଣରେ ଝଡ଼ି ପଡ଼ିବା ମୋ ଧର୍ମ। ହେଲେ ତମ ଭଳି ଠାକୁର ସେବାରେ ମୁଁ ଲାଗିପାରିବିନି। ଚିନୁ ଭାଇ, ତମେ ହଉଛ କେତେ ବଡ଼ ଲୋକ, ଆଉ ମୁଁ ହଉଛି ଗୋଟେ ଗରିବ ଘରର ଝିଅ। ତମେ ହଉଛ ସେ ଆକାଶର ଚାନ୍ଦ, ଆଉ ମୁଁ ହଉଛି ସାମାନ୍ୟ ବାମନ। ହେଇ ଚାନ୍ଦକୁ ହାତ ବଢ଼େଇବା ନା, ଚାନ୍ଦକୁ ତ ପାଇବିନି। ଶେଷରେ ଲୋକ ହସାହପାଟା ସାରା। ତେଣୁ ଭଲ ହବ ଆଜିଠାରୁ ତମେ ମତେ ଭୁଲି ଯାଅ। ତମର ମୋର ସମ୍ପର୍କ କିଛି ବି ନାହିଁ। ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ। ତମେ ଘରକୁ ଆଉ କେବେ ବି ଆସିବନି। ତମକୁ ଏ ଉତ୍ତର ନିୟମ। ଚାହୁଁଛୁ ମୁଁ ତତେ ଭୁଲି ଯାଏ, ତାହେଲେ ମୁଁ ବା କାହିଁକି ଅପୋଜ କରିବି?
ঠিক আছে ମୁଁ ଆଜି ଏଠୁ ଚାଲି ଯାଉଛି ଗୋଟେ କଥା କହି ଯାଉଛି ମୁଁ ମୋ ଘର ଦ୍ୱାର ଧନ ସମ୍ପତ୍ତି ସବୁ ଛାଡ଼ି ଦେଇପାରେ ଛାଡ଼ି ମୁଁ କେବେ ରହିପାରିବିନି ମୁଁ ଆସୁଛି ଚିଣ୍ଟୁ ଭାଇ में